All, good afternoon all of you. ଆଜି ମୁଁ ରିଟର୍ନ କରୁଥିଲି ଭୁବନେଶ୍ୱରକୁ, ତ ପ୍ରାୟ 2ଟା ହେଇଯାଇଥିଲା। ମୁଁ ବସ୍ରେ ବସିଲି ଆଫ୍ଟର 4-5 ଘଣ୍ଟା ପରେ। ପ୍ରାୟ ଇଭିନିଂ ହେଇଗଲାଣି 7ଟା। ତ ମୁଁ ଯାଇ ଅଟୋ ଗୋଟେ ଧରିଲି। ଅଟୋରେ ବସିକି ମୋ ରୁମ୍କୁ ଯାଉଥିଲି। ତ ଭାଇ, କେତେ ଜୋର ବର୍ଷା ହେଉଥିଲା ସେତେବେଳେ, ତ ଜୋରେ ହିଁ ବର୍ଷା ହେଉଥିଲା। ଦେନ୍ ମୁଁ ବୁକ୍ ଷ୍ଟୋରକୁ ଗଲି, because ମୋତେ କାଲି କଲେଜରେ ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା। ସେଥିପାଇଁ କି ପେପର୍ ବଗେରା ପ୍ରୋଜେକ୍ଟ ପାଇଁକି ତ ସବୁ କିଣିଦେଲି, ତ ନେଇ ବୁକ୍ ଷ୍ଟୋରରୁ ରିଟର୍ନ କଲାବେଳେ ପ୍ରାୟ 8ଟା 9ଟା ହେଇଯାଇଥିଲା। ବଟ୍ ବର୍ଷା ଛାଡ଼ିବାରେ ନାଁ ହିଁ ନାହିଁ। ତ ବର୍ଷାରେ ମୁଁ ତ ପ୍ରାୟ ଛତା ନେଇଥିଲି, ବାକି ପ୍ରାୟ ଓଦା ହେଇଯାଇଥିଲି। ତ ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇଗଲି। ତ ଫ୍ରେଶ୍ ହେଇସାରିଲା ପରେ କି ତ ଟାୟାର୍ଡ଼ ବି ହେଇଯାଇଥିଲି। ତ ତାପରେ ଡିନର୍ କରିଦେଇଥିଲି ଦୋସା ଆଉ ଚଟନି। ତାପରେ ମୋତେ ଚୁପଚାପ ବସିକି ମୋତେ ଆସାଇନମେଣ୍ଟ ଷ୍ଟାର୍ଟ କରିବାର ଥିଲା। ତ ଏମିତି ବସିକି ମୁଁ ପ୍ରାୟ ସବୁ ଆସାଇନମେଣ୍ଟ କମ୍ପ୍ଲିଟ୍ କରିଦେଲି। ସେତେବେଳକୁ ଟାଇମ୍ ହେଇଯାଇଥିଲା ପ୍ରାୟ 2:30। ତ ତାପରେ ମୁଁ ଶୋଇପଡ଼ିଥିଲି। So good night, thank you so much.